ଆଜ୍ଞା, ତାଲା ପଡ଼ିବାର କାରଣ କ'ଣ କି ମ୍ୟାଡ଼ାମ ଏସ୍ ଏସ୍ ଜି ମା'ମାନଙ୍କୁ କିଛି ଦର ଛୁଆ ଦେଲେ ନାହିଁ, ସିଏ ତାର ମନ ଇଚ୍ଛାରେ କାମ କଲେ, ସେଇଟା ଏସ୍ ଏସ୍ ଜି ମା'ମାନେ ସରପଞ୍ଚକୁ ଦାବି ଦେଲେ, ଆଉ ମାଷ୍ଟରମାନେ ବି କହିଲେ, ଏ ମାଷ୍ଟରମାନଙ୍କୁ ମଧ୍ୟ ସେମାନେ ଅଣା ଦେଖା କଲେ। ଏବେ ଆଜ୍ଞା ଆମର କରୋନା ଟାଇମ୍, ଦୁଇ ବର୍ଷ ପିଲାମାନେ ପାଠ ପଢ଼ିଲେ ନାହିଁ, ବୋଲରେ ପାଠ ପଢ଼େଇବେ ବୋଲିକି ଆମେ ଆଶାରେ ଆମେ ରହିଥିଲା ବେଳେ ସେ ଦିଦି ପିଲାମାନଙ୍କୁ କ'ଣ ଦେଖା କଲେ, ଆଉ ମାଷ୍ଟରମାନଙ୍କୁ କ'ଣ ଦେଖା କଲେ, ଆଉ ଏ ଦିଦିକୁ ଆମର ମାଦାଗୁଡ଼ା ସ୍କୁଲରେ ରଖିବା ପାଇଁ ଆମର ଇଚ୍ଛା ନାହିଁ। ଆମେ ରଖିବୁ ନାହିଁ, ନଅଟା ମାଷ୍ଟର ମାନେ ଅଛନ୍ତି, ସେ ମାଷ୍ଟର ମାନେ ଆମ ପିଲାମାନଙ୍କୁ ଭଲରେ ପାଠ ପଢ଼େଇବେ ଆମର ଆଶା। ଆମର ତ ଏଣ୍ଡଲାଇନ୍ ଟେଷ୍ଟ ଚାଲିଛି ବର୍ତ୍ତମାନ 17-18, ଗତକାଲି ବି ପରୀକ୍ଷା ଆମର ଠିକ୍ ସେ ହୋଇଛି, ଠିକ୍ରେ ଚାଲିଛି, ତେଣୁ ଗତକାଲି ପର୍ଯ୍ୟନ୍ତ ଭଲ ଥିଲା, କିନ୍ତୁ ଆଜି ବି ଭଲରେ ଚାଲିବ ପରୀକ୍ଷା ବୋଲି ଆମେ ଆଶା ରଖୁଥିଲୁ, କିନ୍ତୁ ଫୋନ୍ ଆସିଲା ଯେ ସେମାନେ ସବୁ ପବ୍ଲିକ ଗାଁ ଲୋକ କହୁଛନ୍ତି ଆମର ହେଡ଼ମିଷ୍ଟ୍ରେସ୍ ଏଠୁ ଟ୍ରାନ୍ସଫର୍ ହୋଇକରି ଗଲେ ହିଁ ଆମେ ଚାବି ଖୋଲୁ। ଆମର ଉପରିସ୍ଥ କର୍ମକର୍ତ୍ତାକୁ ଆମର ବିଓ ସାର୍ ଜଣାଇଛନ୍ତି ଏହାର କାର୍ଯ୍ୟକ୍ରମ ଟିକେ ଲେଟ୍ ହେବ।